শ্রোতা বন্ধু, জানুয়ারি 31 তারিখ রবিবার পূর্বাহ্ন 11টা বেড়ে ভারতর মাননীয় প্রধানমন্ত্রী শ্রী নরেন্দ্র মোদি তাঙ্কর মাসিক উদ্বোধন মন কি বাতরে ওড়িশারে জনে শিল্পী আউ ইঞ্জিনিয়ারিং ছাত্রী তাঙ্কর না নেইথিলে সেই অভিভাষণরে সে হেলে রাউরকেলার ভাগ্যশ্রী সাহু। মেরে প্যারে দেশবাসীও নমস্কার। देश भर में लोग भी नए नए तरीकों से हमारी कला को लोकप्रिय बना रहे हैं। ओडिशा के राउरकेला की भाग्यश्री साहू को देख लीजिए। वैसे तो वो इंजीनियरिंग की छात्रा है, लेकिन पिछले कुछ महीनों में उन्होंने पट्टचित्र कला को सीखना शुरू किया और उसमें निपुणता हासिल कर ली है। लेकिन क्या आप जानते हैं कि उन्होंने पेंट कहाँ किया? सॉफ्ट स्टोन्स पर। कॉलेज जाने के रास्ते में भाग्यश्री को ये सॉफ्ट स्टोन मिले, उन्होंने इन्हें एकत्र किया और साफ किया। बाद में उन्होंने रोजाना 2 घंटे इन पत्थरों पर पट्टचित्र स्टाइल में पेंटिंग की। वह इन पत्थरों को पेंट कर उन्हें अपने दोस्तों को गिफ्ट करने लगी। लॉकडाउन के दौरान उन्होंने बोतलों पर भी पेंट करना शुरू कर दिया। अब तो वो इस आर्ट पर वर्कशॉप भी आयोजित करती हैं। कुछ दिन पहले ही सुभाष बाबू की जयंती पर भाग्यश्री ने पत्थर पर ही उन्हें अनोखी श्रद्धांजलि दी। मैं भविष्य के उनके प्रयासों के लिए शुभकामनाएं देता हूं। आमे प्रधानमंत्री उद्बोधन पूर्वरु भाग्यश्री को जानी नथिलु किंबा तांकर कृति संपर्क रे अवगत हेइ नथिलु। जेतेबेले प्रधानमंत्री मन की बात रे भाग्यश्री के विषय कहिले चर्चा जोर धरला। हु इज भाग्यश्री, वेयर इज सी, व्हाट इज हर टेलीफोन नंबर। तो भाग्यश्री बिकेम वेरी पॉपुलर एंड ऑल द रेज ओवरनाइट। मु मध्य चाहिली भाग्यश्री कर नंबर एवं पाइली मध्य। भाग्यश्री नमस्कार। नमस्कार सर। राउरकेला रे अछंती? आज्ञा। अच्छा गोटे कथा कहंतु, प्रधानमंत्री आपण को विषय रे मन की बात रे कहिले। आज्ञा। मन की बात रे से जो कथा कहिले जे आपण जने इंजीनियरिंग छात्री एवं पट्टचित्र शिल्पी, ए जो कथा से जानिले किमिति? आपण तांको तो कहि नथिबे कि आपणक सहित तांकर तो संपर्क बा जोग सूत्र किमिति ता पूर्वरु स्थापित हे नथिबो पीएमक सहित? तो एक्चुअली मोर 18 जनवरी रे गोटे आर्टिकल पोस्ट हेतला टुडे पेंट रे। अच्छा, तो सेही आर्टिकल थ्रो रे प्रधानमंत्री को पाखरे मो विषय रे जानिया को पाइथिले। সেটা কেমিতি আপন জানলে প্রধানমন্ত্রী সে আর্টিকেলটা পড়েছিল বলি? সেই আর্টিকেলটা হি পোস্ট পরে পরে হি এসব হইছি। তো আপন ভাবুচন্তি মানে যেহেতু সেই আর্টিকেলটা ভাইরাল হেলা পরে হি? আচ্ছা, প্রধানমন্ত্রী কহিলে যে আপন জনে পট্টচিত্র শিল্পী, কিন্তু আপন পট্টচিত্র শিল্পী না ইঞ্জিনিয়ারিং ছাত্রী? আজ্ঞা, মু বর্তমান তো এমটেক স্টুডেন্ট আছি ফাইনাল ইয়ার র। কোটি পড়ুছন্তি? মোর আইজিটি সরাঙ্গরে ঢেঙ্কানাল। কো বিষয়ে পড়ুছন্তি? মেটালার্জিক্যাল ম্যাটেরিয়ালস ইঞ্জিনিয়ারিং। আচ্ছা, মেটালার্জি রে ধাতু বিদ্যা রে আপন পড়ুছন্তি? আজ্ঞা। তো সেঠু তো মোর প্রফেশন হলা ইঞ্জিনিয়ারিং, হেলে মো প্যাশন হচ্ছে পেইন্টিং। তো পেইন্টিং আপনকর মানে? আজ্ঞা, সেটা মোর ছুয়াবেলু হি প্যাশন থিলা। ହେଲେ ସେତେବେଳେ କେମିତି ପେଣ୍ଟିଂ ଲାଇନ୍ରେ ଆଗକୁ କ୍ୟାରିୟର କଣ୍ଟିନ୍ୟୁ କରିବି ମୋତେ କିଛି ସେମିତି ଆଇଡ଼ିଆ ନଥିଲା, କି ଘରର ଏତେ ବି କାହାର ନଲେଜ୍ ନଥିଲା ସେ ବିଷୟରେ। ତ ଯେହେତୁ ଘରେ ସବୁ ବଡ଼ ଇଞ୍ଜିନିୟରିଂ ଲାଇନ୍ରେ ଥିଲେ, ତ ମୋତେ ବି କୁହାଗଲା କି ଇଞ୍ଜିନିୟରିଂରେ ହିଁ ଯା ବେଟର। ଆପଣଙ୍କ ବାପା କ'ଣ କରନ୍ତି? ପୋଲିସରେ ଅଛନ୍ତି। ଆଉ ଆପଣଙ୍କର ଭାଇ ଭଉଣୀ? ଗୋଟେ ବଡ଼ ଭାଇ, ସେ ଇଞ୍ଜିନିୟର। ତେଣୁ ଆପଣଙ୍କ ପରିବାରରେ ସମସ୍ତେ କ'ଣ ଇଞ୍ଜିନିୟର ହେବେ ବୋଲି କଥା ହେଇଛି? ନା ନା, ସେମିତି କିଛି ନାହିଁ। ଯେହେତୁ ବଡ ଭାଇ ଇଞ୍ଜିନିୟର, ତ ମତେ କୁହାଗଲା କି ଇଞ୍ଜିନିୟରିଂ ଲାଇନ୍ରେ ହିଁ ଯା ବେଟର। ପେଣ୍ଟିଂର କାହାର ବି ଏତେ ନଲେଜ୍ ନଥିଲା, ତ ସେଥିପାଇଁ ମୁଁ ବି ଡିସାଇଡ୍ କଲି ହଉ ଠିକ ଅଛି ଇଞ୍ଜିନିୟରିଂ ଲାଇନ୍ରେ ଯିବି। ଆପଣଙ୍କର ଯୋଉ ବିଟେକ୍ ଆପଣ କୋଉଠି କରିଥିଲେ? ବିଟେକ୍ ଗଭର୍ଣ୍ଣମେଣ୍ଟ କଲେଜ ଅଫ୍ ଇଞ୍ଜିନିୟରିଂ କେଉଁଝର। ସେଠି ବିଟେକ୍ କରିଥିଲେ? ଆଜ୍ଞା, ଆଉ ଡିପ୍ଲୋମା ରାଉରକେଲା UGI। ଆଚ୍ଛା, ଭାଗ୍ୟଶ୍ରୀ ଆପଣ ଯୋଉ ବିଦ୍ୟାଟି ଆପଣ ପାଠ ପଢା ସହିତ ବି ହାସଲ କରିଛନ୍ତି, ସେଇଟା କେମିତି କୌଣସି ଗୁରୁଙ୍କଠୁ ଶିଖିଲେ ନା ନିଜେ ନିଜେ ଏମିତି ଶିଖିଛନ୍ତି? ନାଇଁ, ମୋର ପେଣ୍ଟିଂରେ କେହି ଗୁରୁ ନାହାନ୍ତି,
ଯେହେତୁ ମୋର ପ୍ୟାସନ୍ ଥିଲା ମୁଁ ସବୁବେଳେ ଟିକେ ଟାଇମ୍ ବାହାର କରିକି ମୋର ପେଣ୍ଟିଂଟା କରେ। ତ ଜଗନ୍ନାଥଙ୍କ ପେଣ୍ଟିଂଟା ମୁଁ ଛୁଆବେଳୁ ହିଁ ଆଙ୍କେ। ତ ଆଚ୍ଛା ମୋ ପଟ୍ଟଚିତ୍ର ବିଷୟରେ ବେଶୀ ଆଗରୁ ନଲେଜ୍ ନଥିଲା, ବଟ୍ ଯେତେବେଳେ ରଘୁରାଜପୁର ମୁଁ ଭିଜିଟ୍ କରିଥିଲି ଲାଷ୍ଟ ଇୟର୍, ତ ସେଠି ପଟ୍ଟଚିତ୍ର ବିଷୟରେ ସେ କଳା ବିଷୟରେ ବେଶୀ ମୁଁ ଜାଣିବାକୁ ପାଇଲି। ତ ମୋତେ ଇଣ୍ଟରେଷ୍ଟ ଥିଲା କି ମୁଁ ପଟ୍ଟଚିତ୍ର ଦିନେ ନା ଦିନେ କରିବି। ରଘୁରାଜପୁର ଯେଉଁ ଐତିହାସିକ ପୁରୀ, ଗାଁ, ତ ହଁ ଆପଣ ହଁ ହଁ ସେଠି ଯେଉଁ ଯାଇକିରି ହେରିଟେଜ୍ ଭିଲେଜ୍ରେ ହଁ ହଁ ପଟ୍ଟଚିତ୍ରର ଯେଉଁ ପରମ୍ପରା ଦେଖିଲେ, କ'ଣ ହଁ ଦେଖିଲେ, କେମିତି ପଟ୍ଟଚିତ୍ର ହେଉଛି? ହଁ ସେଠି ଆକ୍ଚୁଆଲି ସବୁ ଟ୍ରାଡିସନାଲ ୱେରେ ହୁଏ ପଟ୍ଟଚିତ୍ରଟା। ସେଠି କ୍ଲଥରେ ତେନ୍ତୁଳି ମଣ୍ଡ ଦେଇକି କାନଭାସଟା ନିଜେ ତିଆରି କରନ୍ତି, ତ ତା ଉପରେ ନ୍ୟାଚୁରାଲ କଲର୍ସ ୟୁଜ୍ କରିକି ପେଣ୍ଟିଂଟା କରନ୍ତି। ହ୍ୱାଟ ଡୁ ୟୁ ମିନ୍ ବାଇ ନେଚୁରାଲ କଲର୍ସ? ନେଚୁରାଲ ଷ୍ଟୋନ୍, କଲର୍ ମାନେ? ଷ୍ଟୋନ୍କୁ ଗ୍ରାଇଣ୍ଡ କରିକି ତାକୁ କଲର୍ ହିସାବରେ ୟୁଜ୍ କରାଯାଏ ସେଠି। ସେ ଷ୍ଟୋନ୍ ସବୁ କେଉଁଠି ଆଣନ୍ତି ସେମାନେ, କେଉଁଠୁ, ନଦୀ ବାଲି ଶଯ୍ୟାରୁ ନା ଆଉ କେଉଁଠି? ସେଟା କିଛି ତାର ପ୍ରପର ଜାଗା ଅଛି ସେମାନେ କହିଥିଲେ, ମୋର ଠିକ ସେ ମନେ ନାହିଁ, ବଟ୍ ସବୁ କଲର୍ ଷ୍ଟୋନ୍ ପାଇଁ ତାଙ୍କର ପ୍ରପର କିଛି କିଛି ଜାଗାରୁ ସେ କଲେକ୍ଟ କରନ୍ତି। ଆଚ୍ଛା, କରି ସାରିକି ସେଟାକୁ ସେମାନେ ତାକୁ ସେମାନେ ଗ୍ରାଇଣ୍ଡ କରିକି, ଫାଇନ୍ ଗ୍ରାଇଣ୍ଡ କରିକି ୱାଟର୍ ସହିତ ମିଶେଇକି ସେମାନେ କରନ୍ତି। ତ ଏଇ ଯୋଉ ତେନ୍ତୁଳି ମଣ୍ଡ ସେମାନେ ଯୋଉ କନାରେ ଦିଅନ୍ତି, ସେ କନାଟା ଆଜ୍ଞା, କେମିତି, ଖଦଡ କନା ହେଇଥିବ ନା ଅଲଗା? ନର୍ମାଲ କଟନ କ୍ଲଥ, ସେଟା ନର୍ମାଲ କଟନ କ୍ଲଥରେ କଟନ କ୍ଲଥ ତେନ୍ତୁଳି ମଣ୍ଡ ଦେଇକି ତାକୁ ଶୁଖେଇ ଦିଅନ୍ତି। ଶୁଖେଇ ଦିଅନ୍ତି, ଶୁଖେଇ ଦେଲେ ସେ ତ ଯୋଉ, ସେଇ ଯୋଉ କନାଟା ତ ଯଦି ଧଳା କନା ହେଇଥିବ, ସେ ତ ପୁଣି ଗୋଟେ ତେନ୍ତୁଳିଆ ରଙ୍ଗ ନବ, ହଁ ସେ କଇଁଆ ଟିକେ କଇଁଆ ରଙ୍ଗ ଅଫ୍ ନବ। ହ୍ୱାଇଟ, ଅଫ୍ ହ୍ୱାଇଟ କଲର୍ ରହିଯାଏ, ଆଚ୍ଛା, ତା ଉପରେ ପୁଣି ତାକୁ ପଲିଶ କରାଯାଏ ଯୋଉ ପେପର୍ରେ ପଲିଶ କରିକି ତାକୁ ତା ସର୍ଫେସ୍ଟା ପୁରା ଫାଇନ୍ କରାଯାଏ, ତା ଉପରେ ଯାଇକି ପେଣ୍ଟିଂ ହୁଏ କଲର୍ରେ, ନେଚୁରାଲ କଲର୍ରେ ପେଣ୍ଟିଂ ହୁଏ। ହଁ ଏଇଟା ଟ୍ରାଡିସନାଲ ୱେରେ ରଘୁରାଜପୁରରେ ହୁଏ। କିନ୍ତୁ ସେ ଯୋଉ ନେଚୁରାଲ କଲର୍ ସେ କନାରେ କ'ଣ ରହିବ ନା, ଧୋଇଦେଲେ ପୁଣି ପଳେଇବ? ନାଇଁ ସେ ରୁହେ, ସେଗୁଡ଼ା ପର୍ମାନେଣ୍ଟ ଆକ୍ଚୁଆଲି। ହ୍ୱାଇଟ୍ କ୍ୟାନଟ୍ ବି ୱାଶ୍ଡ ଆୱେ। ମୁଁ ଆଉ ସେ ବିଷୟରେ ଏତେ ରିସର୍ଚ୍ଚ କରିନି କି ତାଙ୍କ ସହିତ ଏ ବିଷୟରେ କଥା ହେଇନି। ନାଇଁ, କ'ଣ ସେମିତି ପର୍ମାନେନ୍ସ ଅଛି ସେ କ୍ଲଥରେ ଆଜ୍ଞା, ଯଦ୍ୱାରା କି ତାକୁ ଧୋଇଲେ ବି ସେ ରଙ୍ଗ ଯାଏନି, ଆଜ୍ଞା, ସେଇଟା ତ ଆପଣ ଦେଖିବା କଥା ନା, ସେଇଟା ଗୋଟେ ମେଟାଲର୍ଜି ଷ୍ଟୁଡେଣ୍ଟ ହିସାବରେ ୟୁ ସୁଡ୍ ହାଭ୍ ଇମ୍ବାଇବ୍ଡ। ଆଜ୍ଞା, ଆମେ ଟିକେ ସର୍ଟ ପିରିୟଡ୍ ଅଫ୍ ଟାଇମ୍ ପାଇଁ ଯାଇଥିଲୁ, ଆଉ ବେଶୀ ଆଉ ତା ବିଷୟରେ ଜାଣିଲିନି ଏବେ କି ଆପଣ ନଲେଜ୍ ବୋଧହୁଏ ପୁଣି ଆପଣ ଭିଜିଟ୍ କରିବେ ମୁଁ ଭାବୁଛି ଖୁବ ଆଜ୍ଞା, ନିକଟରେ। ନିହାତି ନିଶ୍ଚୟ ଯିବି। ଆଚ୍ଛା, ସେଠୁ ଯେଉଁ ଶିଖିଲେ ଆପଣ ଆଜ୍ଞା, ସେ ଟ୍ରେଡିସନାଲ, କିନ୍ତୁ ଆପଣଙ୍କ ପାଖରେ ତ ଚିତ୍ର ଆଙ୍କିବା କଳା ଥିଲା, ହଁ ସେ କଳାକୁ ଇଏ କଳା ସହିତ ଯେଉଁ ସମନ୍ୱୟ ହେଲା, କେମିତି କ'ଣ ତାକୁ କରେ? ଯେହେତୁ ଆଗରୁ ଜଗନ୍ନାଥଙ୍କ ଉପରେ ମୋର ବିଶ୍ୱାସ ଥିଲା, ମୁଁ ସବୁବେଳେ ତାଙ୍କର ହିଁ ପେଣ୍ଟିଂ କରୁଥିଲି। ଯେତେବେଳେ ଏମଟେକ୍ ମୋର ଷ୍ଟାର୍ଟ ହେଲା ତରାଙ୍ଗରେ, ସେତେବେଳେ କ୍ଲାସ ପରେ ମୋତେ ବହୁତ ଟାଇମ୍ ମିଳିଯାଏ, ଖାଲି ଟାଇମ୍ ମିଳେ, ତ ମୋର ପେଣ୍ଟିଂଟା ଯୋଉ ବନ୍ଦ ହେଇଯାଇଥିଲା ମୁଁ ସେଟା ପୁଣି ଥରେ ସେଇ ତରାଙ୍ଗରେ ଷ୍ଟାର୍ଟ କରିଥିଲି ଷ୍ଟୋନ୍ ପେଣ୍ଟିଂ। ସେଠି ଷ୍ଟୋନ୍ କଲେକ୍ଟ କରିକି ମୁଁ ସେଠୁ ଷ୍ଟୋନ୍ ପେଣ୍ଟିଂଟା ଷ୍ଟାର୍ଟ କରିଥିଲି। ଷ୍ଟୋନ୍ କାହିଁକି ଏତେ, ମାନେ ପଥରକୁ କାହିଁକି ଆପଣ ବାଛିଲେ ଆଧାର ହିସାବରେ? ମୁଁ ଷ୍ଟୋନ୍ ପେଣ୍ଟିଂ ଗୁଡାକ ଆଗରୁ ଏମିତି ଦେଖିଥିଲି, ମାନେ ମୋତେ ଭଲ ଲାଗେ ଷ୍ଟୋନ୍ ପେଣ୍ଟିଂ ଦେଖିବାକୁ, ତ ତାପରେ ଭାବିଲି ସେଠି ଇଜିଲି ଆଭେଲେବଲ୍ ଥିଲା ଷ୍ଟୋନ୍, ତ ଆଚ୍ଛା, ମୁଁ ଭାବିଲି ଗୋଟେ ଡିଫରେଣ୍ଟ ମିଡିୟମ୍ ହବ, ପେପରରେ କାନଭାସରେ ତ ସମସ୍ତେ କରନ୍ତି, ତ ମୁଁ ଷ୍ଟୋନ୍ରେ କରିବି। ତ ମୁଁ ଷ୍ଟୋନ୍ କଲେକ୍ଟ କଲି, ସେଠି ଇଜିଲି ଆଭେଲେବଲ୍ ହେଇଯାଏ ମୋତେ, କଲେଜରୁ ରିଟର୍ନ ହେଲା ବେଳେ ମୁଁ ଷ୍ଟୋନ୍ କଲେକ୍ଟ କରେ। ନାଇଁ, ଷ୍ଟୋନ୍ କହିଲେ କୋଉ ଷ୍ଟୋନ୍? ନର୍ମାଲ ନଦୀ କୂଳରେ ଯୋଉ ପୁରା ଫାଇନ୍ ପଲିଶ୍ଡ ଷ୍ଟୋନ୍ ମିଳେ ସେଗୁଡ଼ାକ, ମାନେ ସେ ତ ବହୁତ ଛୋଟ ଛୋଟ, ନାଇଁ ସବୁ ସାଇଜ୍ର ମୋତେ ମିଳିଯାଏ, ସେଠି ବ୍ରାହ୍ମଣୀ ନଦୀ ଅଛି ମୋତେ ସବୁ ସାଇଜ୍ର ମିଳିଯାଏ। ଆପଣ ସେଇ ସବୁ ପଥରକୁ ଶିଳାଖଣ୍ଡକୁ ଗୋଟାନ୍ତି? ହଁ ହଁ ସବୁ କଲେକ୍ଟ କରିକି ଆଣେ ରୁମ୍କୁ, ସେ ତ କଳା ପଡ଼ିଥାଏ, କଳା କଳା ଚିହ୍ନ, ମାନେ କଳା କଳା ପଥର। ହଁ ତାକୁ ଧୋଇ ସାରିଲା ପରେ ତା ଉପରେ ପେଣ୍ଟିଂ କଲେ ଆଉ କିଛି ଜଣା ବି ପଡ଼େନି। ତାପରେ ଯୋଉ ପେଣ୍ଟିଂ କରନ୍ତି, ସେ ପେଣ୍ଟିଂଟାକୁ ସେଇ ଯୋଉ କଲର୍ଟା, ସେଇ ଯୋଉ ପର୍ମାନେଣ୍ଟ କଲର୍ ଆପଣ ଯୋଉ ନ୍ୟାଚୁରାଲ କଲର୍ରେ କରନ୍ତି ନା ଆଉ? ସେଗୁଡ଼ାକ ମୁଁ କରେ ଆକ୍ରିଲିକ କଲର୍ରେ, ତ ତାକୁ ପର୍ମାନେଣ୍ଟ କରିବା ପାଇଁ ତା ଉପରେ ମୁଁ କ୍ଲିୟର ଭାର୍ନିସ୍ ଦେଇଦିଏ। କ'ଣ ଦେଇ, କ'ଣ ଦେଇଦିଅନ୍ତି? ଭାର୍ନିସ୍, ଆଚ୍ଛା, କ୍ଲିୟର ଭାର୍ନିସ୍, ତ ସେଟା ଦେଇ ସାରିଲା ପରେ ତା ଉପରେ କିଛି ବି ଲାଗିଲେ ବି ସେ ଆଉ ଛାଡ଼େନି, ତ ପର୍ମାନେଣ୍ଟ ହେଇକି ରହେ। ମାନେ ସେ କଲର୍ ଉପରେ ଆପଣ କ୍ଲିୟର ଭାର୍ନିସ୍ ଦେଇଦିଅନ୍ତି? ଭାର୍ନିସ୍ ଦେଇଦିଏ, ହଁ ସେ ସାଇନ୍ ଭଳିଆ ରହେ ଆଉ ପର୍ମାନେଣ୍ଟ କରିକି ରଖେ। ଏଇଟା କ'ଣ ଆପଣ ମେଟାଲର୍ଜି ସହିତ ଆକୁ ମିଶେଇ ଦେଲେ ନା କ'ଣ? ନା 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 ସେମିତି କିଛି ନାହିଁ, ମୁଁ ପେଣ୍ଟିଂ ଉପରେ ସବୁବେଳେ କିଛି ନା କିଛି ଦେଖୁଥାଏ ୟୁଟ୍ୟୁବରେ, ତ ଭାର୍ନିସ୍ ବିଷୟରେ ମୁଁ ଜାଣିଥିଲି ପର୍ମାନେଣ୍ଟ କରିବା ପାଇଁ ଏଗୁଡ଼ାକ ୟୁଜ୍ କରାଯାଏ, ତ ମୁଁ ଷ୍ଟୋନ୍ ପେଣ୍ଟିଂ କଲି ତ ନିହାତି ଭାବେ ସେ କଲର୍ ଛାଡ଼ିବ, ତ
ସାପରେ ଭାର୍ନିସ୍ଟା ୟୁଜ୍ କରିଥିଲି। ଆଚ୍ଛା, ଏମିତି ଯେତେବେଳେ ଷ୍ଟୋନ୍ ପେଣ୍ଟିଂ କଲେ ତ ହଁ ଗୋଟେ ପରେ ଗୋଟେ କରି ଚାଲିଲେ, ହଁ ନଦୀ ଶଯ୍ୟାରୁ ଆପଣ ପଥର ହଁ ଗୋଟେଇଲେ, ସେ ଷ୍ଟୋନ୍ ପେଣ୍ଟିଂ କେତେଟା ହେଲା ପରେ କ'ଣ ତାକୁ ପୁଣି କ'ଣ କଲେ? ହଁ ଷ୍ଟୋନ୍ ପେଣ୍ଟିଂ ଷ୍ଟାର୍ଟ କଲା ପରେ ମୁଁ ମତେ ବହୁତ ଜଣ ସଜେଷ୍ଟ କଲେ କି ତୁ ତୋର ଏଗୁଡାକ ସୋସିଆଲ ମିଡିଆରେ ବି ଛାଡେ, ତ ମୁଁ ତା ଉପରେ ଲାଷ୍ଟ ଇୟର ଫେବୃଆରୀରେ ଇନଷ୍ଟାଗ୍ରାମରେ ଆକାଉଣ୍ଟ ଗୋଟେ ବନେଇଥିଲି। ତ ଇନଷ୍ଟାଗ୍ରାମରେ ମୁଁ ମୋର ସବୁ ପିକ୍ ଅପଲୋଡ କରୁଥିଲି, ଯେତିକ ଆର୍ଟ କରେ ଷ୍ଟୋନ୍ ପେଣ୍ଟିଂ ର ତାକୁ ଅପଲୋଡ କଲି, ତ ସେଠି ମତେ ଭଲ ଆପ୍ରିସିଏସନ ମିଳିଲା ମୋ ପେଣ୍ଟିଂ ପାଇଁ। ତାପରେ ମୁଁ ସେଠି ଟିକେ ଟିକେ ପଟ୍ଟଚିତ୍ର ବନେଇବା ବି ଷ୍ଟାର୍ଟ କରିଦେଇଥିଲି ସରାଙ୍ଗରେ। ମାନେ ଆପଣ ସେଇଭଳି କ୍ଲଥ ଆଣି ତେନ୍ତୁଳି ମଣ୍ଡରେ ତାକୁ ମଣ୍ଡେଇ, ନା ନା ଆଉ ସେଗୁଡା ନାହିଁ, ସେଇ ଷ୍ଟୋନ୍ ଉପରେ ହିଁ ପଟ୍ଟଚିତ୍ର, ଷ୍ଟୋନ୍ ଉପରେ ପଟ୍ଟଚିତ୍ର, ଷ୍ଟୋନ୍ ଉପରେ ପୁରା ଆପଣ ଆଜ୍ଞା କଲେ, ଆକ୍ରିଲିକରେ କରିକି ହଁ ସେଇ କ୍ଲିୟର ଭାର୍ନିସ ଆକ୍ରିଲିକରେ ଦେଲେ? ପଟ୍ଟଚିତ୍ର ମୁଁ ଆକ୍ରିଲିକରେ କରେ। ଆକ୍ରିଲିକରେ ଯେଉଁ ଆପଣ ଷ୍ଟୋନ୍ ଉପରେ କରନ୍ତି, ତା ନାଁ ବି ପଟ୍ଟଚିତ୍ର ଆପଣ ଦେଲେ? ଆଜ୍ଞା ପଟ୍ଟଚିତ୍ର ଖାଲି କ୍ଲଥରେ ହଉଥିଲା, ତ ମୁଁ ସେଟା ଟିକେ ଡିଫରେଣ୍ଟ ୱେରେ କଲି, ସେଇ ପେଣ୍ଟିଂଟାକୁ ମୁଁ ଷ୍ଟୋନ୍ରେ କରିଛି। ନା, ଷ୍ଟୋନ୍ରେ ତ ଆପଣ କରିଥିଲେ ସରାଙ୍ଗରେ, ହଁ ତ ପଟ୍ଟଚିତ୍ର ତାକୁ ତା ନାଁ କାହିଁକି ଦେଲେ? ସେ ଆର୍ଟ ଫର୍ମର ନାଁ ହିଁ ପଟ୍ଟଚିତ୍ର ମୁଁ ଯୋଉ ପେଣ୍ଟିଂ ଗୁଡା କରୁଛି। ଆଚ୍ଛା, ସେଟା କେମିତିକା ପେଣ୍ଟିଂ? ସେଟା ବହୁତ ଇଣ୍ଟ୍ରିକେଟ୍ ଡିଜାଇନ୍ ଥାଏ, ଫାଇନ୍ ଡିଟେଲିଂ ଥାଏ। ଆଚ୍ଛା, ତ ସେଗୁଡା କଲା ପରେ ଦେନ୍ ମୋ ଯୋଉ ଲକଡାଉନ ହେଲା, ମୁଁ ଘରକୁ ଆସିଲି, କିଛି ଷ୍ଟୋନ୍ ସାଙ୍ଗରେ ନେଇକି ଆସିଥିଲି, ଏ ଘରେ କରିବି। ଦେନ୍ ଘରେ ଯେତେବେଳେ ଷ୍ଟୋନ୍ ମୋର ସରିଗଲା, ତାପରେ ମୁଁ ମୋର ଏଇ ପେଣ୍ଟିଂ ପ୍ୟାସନଟାକୁ କଣ୍ଟିନ୍ୟୁ ରଖିବା ପାଇଁ ମତେ ଯୋଉ ବି ମିଡିୟମ ମିଳିଲା, ଗ୍ଲାସ ବୋଟଲ ହଉ, ପ୍ଲାଷ୍ଟିକ ବୋଟଲ, ଇସ୍ୟୁଜ୍ ବଲ୍ବ, ଅର୍ଦେନ୍ ୱେୟାର, ଉଡେନ୍ ପ୍ଲାଏ, କିଛି ବି ଯୋଉ ବି ମେଟେରିଆଲ ମତେ ମିଳିଲା ମୁଁ ସବୁଥିରେ ଟ୍ରାଏ କଲି। ମାନେ ଏନି ଜଙ୍କ ଆଭେଲେବଲ ଇନ୍ ୟୋର ହାଉସ କୁଡ୍ ବି ଦ ମିଡିୟମ, ନାଇଁ କି? ହଁ ସବୁ ମିଡିୟମ ମୁଁ ଟ୍ରାଏ କଲି, ତ ଟ୍ରାଏ କଲି, ତ ସେଗୁଡାକ ଯେତେବେଳେ ସୋସିଆଲ ମିଡିଆରେ ମୁଁ ଅପଲୋଡ କଲି, ସେଗୁଡାକରେ ମତେ ବହୁତ ଆପ୍ରିସିଏସନ ମିଳିଲା, ଆଉ ଇଭେନ୍ ମତେ ଇନଷ୍ଟାଗ୍ରାମ ରୁ ଅର୍ଡର ବି ଆସିଲା। ଆରେ, ତ ଡିଡ୍ ଦେ ରିଅଲି ପ୍ଲେସ ଆନ୍ ଅର୍ଡର ୱିଥ ୟୁ? ୟେସ୍। ଆଣ୍ଡ ଡିଡ୍ ଦେ ପର୍ଚେଜ ଫ୍ରମ ୟୁ? ୟେସ୍ ସାର୍, ଓଡ଼ିଶା ଆଣ୍ଡ ଓଡ଼ିଶା ବାହାରକୁ ବି ମୁଁ ସେଲ୍ କରିଛି, ଲକଡାଉନ ରେ ହିଁ ଷ୍ଟାର୍ଟ କଲି ସେଲ୍ କରିବା। ହାଉ ମଚ୍ ଡିଡ୍ ୟୁ ଆର୍ନ? ସାର୍ ବୋଟଲ ର ପ୍ରାଇସ, ତାର ଲେନ୍ଥ, ଯେମିତି କି ବଡ ବୋଟଲ ର ସାଇଜ, ବଡ ବୋଟଲ ଟା ହେଇଯାଏ 2000 ୱିଥ ଶିପିଂ ଚାର୍ଜେସ, ତାଠୁ ଟିକେ ସ୍ମଲ ସାଇଜ ରହିବ 1500 ୱିଥ ଶିପିଂ ଚାର୍ଜେସ। ଆପଣ ତ ଆତ୍ମନିର୍ଭର ଭାରତର ଏକ ଜ୍ୱଳନ୍ତ ଉଦାହରଣ। ହଁ ସାର୍, ସେଇଥିପାଇଁ ମୋଦି ସରକାର ସେ ଏଇ ଜିନିଷଟାକୁ ଆଗକୁ ଆଣିପାରିଲେ, ମାନେ ଆପଣ ଡିଜିଟାଲ ଇଣ୍ଡିଆ ଆଉ ଆତ୍ମନିର୍ଭର ଭାରତର କମ୍ବିନେସନଟା ଏଇଠି ଦେଖ, ପ୍ଲସ ମେଟାଲର୍ଜି ଇଣ୍ଡିଆ। ଆଜ୍ଞା, କାରଣ ଆପଣ ଲୁହା ପଥର ବିଷୟରେ ପଢ଼ିଥିବେ ଏବଂ ବିଭିନ୍ନ ପଥର ସମ୍ପର୍କରେ ମଧ୍ୟ ଆପଣଙ୍କର ନଲେଜ ଥିବ, ସେ ପଥର ପ୍ରତି ଆପଣ ଆକର୍ଷିତ ସେଥିପାଇଁ ହେଲେ, ନଦୀ ଶଯ୍ୟାକୁ ଅନେଇଲେ, ବ୍ରାହ୍ମଣୀ ନଦୀ ଶଯ୍ୟାରେ ସେଇଭଳି ପଥର ଗଡ଼ୁଥିବାର ଆପଣ ଦେଖିଲେ, ତାକୁ ଗୋଟେଇଲେ, ତାପରେ ଇଣ୍ଟ୍ରିକେଟ୍ ଡିଜାଇନ୍ କଲେ, କ୍ଲିୟର ଭାର୍ନିସ୍ ଦେଲେ, ତାକୁ ପରମାନେଣ୍ଟ କଲେ। ଓ ମାଇ ଗୁଡ୍ନେସ୍, ତେନ୍ତୁଳି ମଣ୍ଡ ଇଜ୍ ନୋ ହେୟାର ଆଭେଲେବୁଲ ଟୁ ୟୁ, ସୋ ୟୁ ଷ୍ଟାର୍ଟେଡ୍ ୟୋର ଓନ୍ ଟ୍ରେଣ୍ଡ। ତ ମତେ ଇନଷ୍ଟାଗ୍ରାମରେ ବହୁତ ଭଲ ରେସ୍ପଣ୍ଡ ହେଲା, ତାପରେ ମତେ ଅର୍ଡର ବି ଆସିଲା, ଦେନ୍ ମୁଁ ମାଇଣ୍ଡସେଟ୍ କରିନଥିଲି କି ଯେ ମୁଁ ଏଇଟା ଷ୍ଟାର୍ଟ କରିବି କି ନାହିଁ, ତାପରେ ଘର ଲୋକଙ୍କ ଫୁଲ ସପୋର୍ଟ ମିଳିଲା କି ଯେ ଯଦି ଏତେ ଭଲ ରେସ୍ପଣ୍ଡ ଆସୁଛି ଦେନ୍ ୱାଇ ନଟ୍, ତାପରେ ମୁଁ ଷ୍ଟାର୍ଟ କଲି ମୋର ସେଲ୍ କରିବା ଅନଲାଇନ୍ ଇନଷ୍ଟାଗ୍ରାମରେ। ଅନଲାଇନ୍ରେ ବି ସେଲ୍ କରୁଛନ୍ତି ଆପଣ? ଆଜ୍ଞା, ମୁଁ ତାମାନେ ୟୁ ଆର୍ ଅର୍ନିଂ ଏ ଡେଫିନିଟ୍ ଇନକମ୍ ଏଭ୍ରି ମନ୍ଥ? ୟେସ୍ ସାର୍। How much you are earning? ସାର୍ ସେମିତି ଏପର୍ଯ୍ୟନ୍ତ ମୋର ବୋଟଲ 15 ପିସେସ ମୋର ଏପର୍ଯ୍ୟନ୍ତ ସେଲ୍ କରିଛି। ନାଇଁ, ମୋର କହିବାର କଥା ହେଉଛି ୟୁ ଆର୍ ଅଲସୋ ଆତ୍ମନିର୍ଭର ଭାରତର ତ ଉଦାହରଣ, ୟୁ ଆର୍ ଅଲସୋ ଷ୍ଟାଣ୍ଡିଂ ଅପ୍ ଫର୍ ୟୁର୍ ସେଲ୍ଫ, ୟୁ ଆର୍ ଇଣ୍ଡିପେଣ୍ଡେଣ୍ଟ। ତାପରେ ଆପଣ ଜଣେ ଛାତ୍ରୀ ହେଇ ପାଠ ପଢ଼ି ଆପଣଙ୍କର ସ୍ପେୟାର ଟାଇମ୍ରେ ଏସବୁ କାମ କରୁଛନ୍ତି, ମାନେ ୟୁ ଆର୍ ମେକିଂ ୱାଇଜ୍ ୟୁଜ୍ ଅଫ୍ ଟାଇମ୍, ଆପଣ ସମୟ ନଷ୍ଟ କରୁନାହାନ୍ତି, ଆଇ ରେଫର୍ ଟୁ ଇଟ୍ ଏନିୱେ। ଭାଗ୍ୟଶ୍ରୀ, ଯେତେବେଳେ ଆପଣ ଏତେ ସବୁ ଯେଉଁ ଆଙ୍କୁଛନ୍ତି ଏବଂ ପର୍ମାନେଣ୍ଟ ଡିଜାଇନ୍ ବି ପଥର ଉପରେ କରୁଛନ୍ତି, ବା ଏନି ଆଇଟମ୍କୁ ଆପଣ ପଟ୍ଟଚିତ୍ରରେ ଆରୋପିତ କରିକିରି ବି କାମ କରୁଛନ୍ତି, ଆପଣ ନିଜର ଯେଉଁ ଏକକ ପ୍ରଦର୍ଶନୀର ବ୍ୟବସ୍ଥା କରୁନାହାନ୍ତି? ଆକ୍ଚୁଆଲି ସାର୍, ମୋର ଏବେ ଯୋଉ ପଢାଟା ଚାଲିଛି ସେଥିପାଇଁ ମୁଁ ଫୁଲ୍ ଫୋକସ୍ ଦେଇପାରୁନଥିଲି, ହେଲେ ଲକଡାଉନରେ ମତେ ଫୋକସ୍ କରିବାକୁ ଟାଇମ୍ ମିଳିଲା, ଇଭେନ୍ ଘର ଲୋକଙ୍କ ସପୋର୍ଟ ବି ମିଳିଲା, ତ ମୁଁ ଭାବିଛି ମୋର ଏମଟେକ୍ଟା କମ୍ପ୍ଲିଟ୍ ହେଲା ପରେ, ଏବେ ମୁଁ ଫାଇନାଲ୍ ଇୟର୍ ଫୋର୍ଥ ସେମ୍ ରହିଛି, ତ କମ୍ପ୍ଲିଟ୍ ହେଲା ପରେ ଟୋଟାଲି ଫୁଲ୍ ଫୋକସ୍ ମୋର ଏଇ ପ୍ୟାସନ୍ ଉପରେ ହିଁ ଦେବି।
ମାନେ ଲକଡାଉନ ବହୁତ ଲୋକଙ୍କ ପାଇଁ ଦୁଃଖର ହଁ ସମୟ ସାର୍ ଥିଲା, ସେମାନେ ଘରେ ହଁ ସାର୍ ବନ୍ଦୀ ବହୁତ ହେଇକି ରହୁଥିଲେ, ମୋ ପାଇଁ କିନ୍ତୁ ଟୋଟାଲି ଚେଞ୍ଜ ଆପଣଙ୍କ ପାଇଁ ଥିଲା ୟୁ ଏଇଟା କନଭର୍ଟେଡ୍ ଲକଡାଉନ ଇନ୍ଟୁ ୟୁର ହଁ ଅପରଚୁନିଟି। ୟେସ୍ ସାର୍ ପୁରା ବ୍ଲେସିଂ ଥିଲା ମୋ ପାଇଁ ଏମିତି ଆହୁରି ଲକଡାଉନ ବା ସଟଡାଉନ ହେଲେ ଆପଣଙ୍କର ବୋଧେ ବଢ଼ିଯିବ ଆହୁରି କଳାକୃତି, ନାଇଁ କି? ନିହାତି ସାର୍ ପୁରା ୟୁଟିଲାଇଜ୍ କରିଛି ମୁଁ ମୋ ଲକଡାଉନଟାକୁ ଭାଗ୍ୟଶ୍ରୀ, ଆପଣଙ୍କର ଯେଉଁ ଯେତେବେଳେ ଆପଣ ସ୍ୱରାଙ୍ଗରେ ଆସିକିରି ଏମଟେକ୍ କଲେ ମେଟାଲର୍ଜିରେ, ଆପଣଙ୍କର ସ୍ୱପ୍ନ କ'ଣ ଥିଲା? ମାନେ ଆପଣଙ୍କର ତ ଗୋଟେ ଏମ୍ ଥିବ ଯାହାଫଳରେ କି ଏଇ ବିଷୟରେ ଆପଣ ମେଟାଲର୍ଜିରେ ଆପଣ ପାଠ ପଢ଼ିଲେ, ତ ଆଜ୍ଞା ସେଇ ଯେଉଁ ଲକ୍ଷ୍ୟ କ'ଣ ଥିଲା ଜୀବନରେ? ଲକ୍ଷ୍ୟ ତ ମତେ ମୁଁ ବି ଆଉ ମୋ ଘରେ ବି ସବୁ ଭାବିଥିଲେ କି PhD ପାଇଁ ଆଗକୁ କଣ୍ଟିନ୍ୟୁ କରିବି ଏମଟେକ୍ ପରେ। ତ ମାନେ ଆପଣ ଏକାଡେମିକ ଲାଇଫରେ ଯିବା ପାଇଁ ଚାହିଁଲେ, ଆଜ୍ଞା ଜଣେ ଗବେଷିକା ହେବେ ବା PhD କରିବେ, ହଁ PhD ପାଇଁ ସାଇଣ୍ଟିଷ୍ଟ ହେବା ପାଇଁ ଆପଣ ଚାହିଁଲେ, ଆଜ୍ଞା ତ PhD ପାଇଁ ଭାବିଥିଲେ। ଇଭେନ୍ ମୁଁ ବି ସେଇ ଭାବିଥିଲି କି ଯେ ଏମଟେକ୍ ପରେ PhD ଟାକୁ କମ୍ପ୍ଲିଟ କଣ୍ଟିନ୍ୟୁ କରିବି। ତାପରେ ଯେହେତୁ ମତେ ମୋ ପ୍ୟାସନଟା ମତେ ଏତେ ଉପରକୁ ଆଣିସାରିଛି, ତ ସେଥିପାଇଁ ମୁଁ ଭାବୁଛି ମୋ ପ୍ୟାସନଟାକୁ ହିଁ କଣ୍ଟିନ୍ୟୁ କରିବି। ମାନେ ଆପଣଙ୍କର ଯେଉଁଟା ମୁଖ୍ୟ ରାସ୍ତା ଥିଲା ସେ ରାସ୍ତାରେ ତ ଆପଣ ଯାଉଛନ୍ତି, ଆଉ ଗୋଟେ ରାସ୍ତା ବି କରି କରି ଚାଲିଛନ୍ତି ସମାନ୍ତରାଳ। ଭଲ ଅପରଚୁନିଟି ମିଳିଲା ତ ସେଥିପାଇଁ, ଯେହେତୁ ମୋର ଛୁଆବେଳୁ ଏଇଟା ପ୍ୟାସନ ହିଁ ଥିଲା, ତ ପ୍ୟାସନଟା ମତେ ବହୁତ କିଛି ଦେଇଛି ଏପର୍ଯ୍ୟନ୍ତ। ଆପଣ ଜଗନ୍ନାଥଙ୍କର ଚିତ୍ର ଆଙ୍କୁଥିଲେ, ବର୍ତ୍ତମାନ ସବୁ ସେଇ ଜଗନ୍ନାଥଙ୍କର ତ ଚିତ୍ର ଆଙ୍କୁଥିବେ, ତା ସହିତ ଆଉ ଅନ୍ୟ କ'ଣ ସବୁ ପ୍ୟାଟର୍ନ ଓଡ଼ିଶାର ଯେଉଁ ଲୋକ ସଂସ୍କୃତିକୁ କେବେ ପ୍ରତିଫଳିତ କରିବା ପାଇଁ ଚେଷ୍ଟା କରିଛନ୍ତି ସୁନ୍ଦରଗଡ଼ର ଓଡ଼ିଶାର? ଏପର୍ଯ୍ୟନ୍ତ ତ ଟ୍ରାଏ କରିନି, ଆଗକୁ ନିହାତି ଆ ଉପରେ ମୁଁ ଭାବିବି। ତ ପଥରରେ ଆପଣ କ'ଣ ଆଙ୍କନ୍ତି, ଯେଉଁ ଇଣ୍ଟ୍ରିକେଟ୍ ଡିଜାଇନ, ସେ ଡିଜାଇନରେ କ'ଣ ଥାଏ? ଜଗନ୍ନାଥଙ୍କର ବିଭିନ୍ନ ବେଶ, ଯୋଉ 32 ବେଶ ଅଛି ଜଗନ୍ନାଥଙ୍କ ବିଭିନ୍ନ ବେଶ ମୁଁ ଏପର୍ଯ୍ୟନ୍ତ କରିଛି, ଯେମିତିକି ଶ୍ରାଦ୍ଧ ବେଶ କରିଛି, ସୁନା ବେଶ, ରାଜରାଜେଶ୍ୱରୀ ବେଶ, ଲକ୍ଷ୍ମୀନାରାୟଣ ବେଶ, କାଳିଆ ଦଳନ ବେଶ ଟ୍ରାଏ କରିଛି ସେଗୁଡା ସବୁ କରିବା ପାଇଁ। ଆଉ ମୁଁ ସବୁବେଳେ ଟ୍ରାଏ କରେ ଯୋଉଦିନ ଠାକୁରଙ୍କର ଯୋଉ ବେଶଟା ଥିବ ସେଇଦିନ ହିଁ ମୁଁ ସେଟା କରିକି ପୋଷ୍ଟ କରିବି, ମୋର ଥାଏ। ତ ମୁଁ ଟ୍ରାଏ କରେ, ଯେମିତି ପୌଷ ପୂର୍ଣ୍ଣିମାରେ ଠାକୁର ସୁନା ବେଶ ଧାରଣ କରିଥିଲେ, ତ ମୁଁ ସେଦିନ ସୁନା ବେଶ କରିକି ପୋଷ୍ଟ କରିଥିଲି। ଆଚ୍ଛା ଭାଗ୍ୟଶ୍ରୀ, ବର୍ତ୍ତମାନ ତ ଆପଣ କଲେଜରେ ନଥିବେ, ଆପଣ ରହୁଛନ୍ତି ବର୍ତ୍ତମାନ କୋଉଠି? ଏବେ ମୁଁ ରାଉରକେଲାରେ ଅଛି। ସେଇଟା ଆପଣଙ୍କ ନିଜ ଘର? ଆଜ୍ଞା, ବାପା ଏଠି ସର୍ଭିସ କରୁଛନ୍ତି ତ ଆମେ କ୍ୱାର୍ଟରରେ ଅଛୁ। ଆଚ୍ଛା, ଆପଣ ତ ଅନଲାଇନ୍ କ୍ଲାସ୍ ବି କରୁଥିବେ? ଆଜ୍ଞା, ଅନଲାଇନ୍। ଏବଂ ତା ସହିତ ଯୋଉ ସମୟ ପାଉଥିବେ ସେଥିରେ ବି କାମ ଏସବୁ କରୁଥିବେ? ଆଜ୍ଞା, ହଁ, ମତେ ସଫିସିଏଣ୍ଟ ଅନଲାଇନ୍ କ୍ଲାସ୍ ପରେ ସଫିସିଏଣ୍ଟ ଟାଇମ୍ ମିଳିଯାଏ, ତ ସେଥିପାଇଁ ଫୁଲ୍ ଫୋକସ୍ ଦେଇପାରେ ମୁଁ ପଟ୍ଟଚିତ୍ର ପାଇଁ। ଆଚ୍ଛା, ଏଇ ଯୋଉ ପଟ୍ଟଚିତ୍ର ଓଡ଼ିଶାର ଏତେ ଚମତ୍କାର ସଂସ୍କୃତି, ଏତେ ଚମତ୍କାର ପରମ୍ପରା, ଏବଂ ବିଦେଶର ଯେଉଁ ପର୍ଯ୍ୟଟକମାନେ ବି ଆସନ୍ତି ରଘୁରାଜପୁର, ଆପଣ ତାକୁ ଯେଉଁ ନୂଆ ଡାଇମେନ୍ସନ୍ ଦେଇଛନ୍ତି, ଗୋଟେ ନୂଆ ମିଡିୟମ୍, ତାକୁ ନିଶ୍ଚିତ ଭାବରେ ତା ବିଷୟରେ ବି କ୍ରିଟିକାଲ୍ ଆନାଲିସିସ୍ ହେବା କଥା ବିଭିନ୍ନ ଜର୍ନାଲ୍ରେ, ଆର୍ଟ ଜର୍ନାଲ୍ରେ। ଆପଣ ତ ଠିକ୍ ଅଛି, ମାନେ କରୁଛନ୍ତି, ୟୁ ଆର୍ ପ୍ରୋଜେକ୍ଟିଂ ୟୋର୍ ଥିଙ୍ଗ୍ ଅନ୍ ଡିଫରେଣ୍ଟ ଆପ୍ସ ବା ବିଭିନ୍ନ ଚ୍ୟାନେଲ୍ରେ, ଠିକ୍ ଅଛି, ଦ୍ୟାଟ୍ ଇଜ୍ ଗୁଡ୍, ୟୁ ଆର୍ ଅଲ୍ସୋ ଆର୍ନିଂ ସମ୍ ରେମ୍ୟୁନେରେସନ୍ ଫର୍ ଦାଟ୍, ମୋର ସେ କଥା କହିବାର ନାହିଁ, କିନ୍ତୁ ଆପଣଙ୍କର ଯେଉଁ ଶୈଳୀ, ଯେଉଁ ନୂଆ ପ୍ୟାଟର୍ନ ଆପଣ କ୍ରିଏଟ୍ କରୁଛନ୍ତି, ଯେଉଁ ମିଡ଼ିୟମ୍କୁ ଯେଉଁ ଚେଞ୍ଜ ଆପଣ କଲେ, ପରମ୍ପରା ସହିତ ଆପଣ ଯେଉଁ ଇଣ୍ଡିଭିଜୁଆଲ୍ ଟ୍ୟାଲେଣ୍ଟକୁ ମିଶେଇଲେ, ପରମ୍ପରା ସହିତ ଯେଉଁ ବ୍ୟକ୍ତିଗତ ଯେଉଁ ମେଧାର ସମ୍ମିଶ୍ରଣ ହେଲା, ଟ୍ରେଡିସନ୍ ଆଣ୍ଡ ଇଣ୍ଡିଭିଜୁଆଲ୍ ଟ୍ୟାଲେଣ୍ଟ, ଏ ଦୁଇଟାର ଯେଉଁ ମିଶ୍ରଣ ସମନ୍ୱୟ ଆପଣ କଲେ, ସେ ବିଷୟରେ ଆପଣ କ'ଣ ଚାହୁଁନାହାନ୍ତି କି ବିଭିନ୍ନ କଳାତ୍ମକ ସୃଜନାତ୍ମକ ମ୍ୟାଗଜିନ୍ ବା ଜର୍ନାଲ୍ରେ ଇଟ୍ ସୁଡ୍ ବି ଡିସ୍କସ୍ଡ ଆଣ୍ଡ ଥିଙ୍ଗ୍ ସୁଡ୍ ବି ରିଟିନ୍ ଆବାଉଟ୍ ଇଟ୍? ଆଜ୍ଞା, ସେଟା ତ ନିହାତି ଭାବରେ ମୁଁ ଚାହେଁ କି ଯେ ମୋର ଏଇ ଯୋଉ ଇନୋଭେଟିଭ୍ ଆଇଡିଆଟାକୁ ଲୋକ ଜାଣନ୍ତୁ, ନଟ ଓନ୍ଲି ଇନ୍ ଓଡ଼ିଶା, ବାହାରେ ବି ଲୋକ ଜାଣନ୍ତୁ, ମୁଁ ସେଟା ଚାହୁଁଛି। ଇଭେନ୍ ମୋଦିଜୀ ଏଇଟା ଯୋଉ ମନ୍ କି ବାତ୍ରେ କଲା ପରେ ବହୁତ ଜଣ ଏଇ ଜିନିଷଟାକୁ ଜାଣିବାକୁ ବି ପାଇଲେ, ଇଭେନ୍ ମୋତେ ଆପ୍ରିସିଏଟ୍ କରିଛନ୍ତି। କାରଣ କେବଳ ପ୍ରଧାନମନ୍ତ୍ରୀ ତ ଆପଣଙ୍କର ପ୍ରଶଂସା ବି କରିନାହାନ୍ତି, ପ୍ରଶଂସାର ସୁଅ ବି ଛୁଟୁଛି ତା ପରେ ପରେ। ଏବଂ କଥା ହେଉଛି ଏଥିରେ ଦୁଇଟି ଜିନିଷ ନିହିତ ଅଛି, ଗୋଟେ ହେଉଛି ଆତ୍ମନିର୍ଭର ଭାରତ ପାଇଁ ଇଏ ଗୋଟେ ଉଦାହରଣ, ଦ୍ୱିତୀୟରେ ଏଥିରେ ମଧ୍ୟ ମହିଳା ସଶକ୍ତିକରଣ ବି ରହିଛି। ଆପଣ ଜଣେ ନାରୀ ଏବଂ
ପାଠ ବି ତ ପଢ଼ୁଛନ୍ତି, କିନ୍ତୁ ଅନ୍ୟ ନାରୀ ଏବଂ ମହିଳାଙ୍କ ପାଇଁ ଏକ ଉଦାହରଣ। ଆପଣ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଏବେଠୁ ମଧ୍ୟ ପ୍ରସ୍ତୁତି ପର୍ବ ଆରମ୍ଭ କଲେଣି, ଯଦିଓ ଆପଣଙ୍କୁ କେହି କହିନଥିଲେ, ନା ନାଇଁ କି? ନାଇଁ ସାର୍, କାରଣ ୟୋର୍ ଫାଦର୍ ୱାଜ୍ ଫାଇନାନ୍ସିଂ ୟୁ ପାଠ ପଢ଼ିଲା ବେଳେ। ତେଣୁ ଟୋଟାଲି ଆପଣ ଏଇ ଯେଉଁ ନିଜ କଥା କରିପାରିଲେ, ଏଇଟା କମ୍ ବଡ଼ ଅନୁଭବ ନୁହେଁ, ଉପଲବ୍ଧି ଆଜ୍ଞା ନୁହେଁ। ସାର୍, ଆଜ୍ଞା ସାର୍, ତେଣୁ ଆମର ଇଏ ସଜେସନ୍ ଯେ ଆପଣ ଆଜ୍ଞା ଯେଉଁ କଳାତ୍ମକ ସୃଷ୍ଟି କରୁଛନ୍ତି, ତା ବିଷୟରେ ଆଜ୍ଞା ଯେଉଁ ଆର୍ଟ କ୍ରିଟିକ୍ ଯେଉଁମାନେ ଅଛନ୍ତି, ତାଙ୍କ ପାଖକୁ ଆଜ୍ଞା ଯଦି ଗୋଟେ ସାମ୍ପଲ୍ ପଠାନ୍ତେ, ଏବଂ ବିଭିନ୍ନ ଆର୍ଟ ମ୍ୟାଗଜିନ୍ ଯେଉଁ ସବୁ ରହିଛି ବା ଜର୍ନାଲ୍ ରହିଛି ବିଭିନ୍ନ ବିଶ୍ୱସ୍ତରରେ, ତାଙ୍କ ସହିତ ଆଜ୍ଞା ଯଦି ସମ୍ପର୍କ ରକ୍ଷା କରନ୍ତେ ସାଇମିଲଟେନିୟସ୍ଲି ଆଜ୍ଞା ସମାନ୍ତରାଳ ଭାବରେ, ଆଜ୍ଞା ତାହେଲେ ହୁଏତ ଆପଣଙ୍କ କଳାର ଚର୍ଚ୍ଚା ବି ହୁଅନ୍ତା, ବିକଜ୍ ମିଡିୟମ୍ ଇଜ୍ ଦ ମେସେଜ୍, ମାର୍ଶାଲ୍ ଆଜ୍ଞା ମାକ୍ଲୁହାନ୍ କହିଥିଲେ। ଆଜ୍ଞା ଆପଣଙ୍କ ମିଡିୟମ୍ ହେଉଛି ଗୋଟେ ଡିଫରେଣ୍ଟ ମିଡିୟମ୍, ଆଜ୍ଞା ଆପଣ ଟ୍ରେଡିସନ୍ ସହିତ ଇଣ୍ଡିଭିଜୁଆଲ୍ ଟ୍ୟାଲେଣ୍ଟର ଗୋଟେ ସମିଶ୍ରଣ କରିଛନ୍ତି, ହ୍ୱିଚ୍ ଆଜ୍ଞା ଇଜ୍ ସାର୍, ଭେରି ରେୟାର୍, ଯାହାକୁ ଟିଏସ୍ ଇଲିଏଟ୍ କହିଥିଲେ ହ୍ୱିଚ୍ ଇଜ୍ ରିକ୍ୱାର୍ଡ଼ ଫର୍ ଏନି ଟାଇମଲେସ୍ ଆର୍ଟ। ତେଣୁ ଆଜ୍ଞା ସାର୍, ଆପଣଙ୍କର ସେଇ ଯେଉଁ ଟାଇମଲେସ୍ ଆର୍ଟ ଯେଟା ଆପଣ କ୍ରିଏଟ୍ କରୁଛନ୍ତି, ଆଜି ପ୍ରଭୁ ଜଗନ୍ନାଥଙ୍କର ପାଦ ପଦ୍ମରେ ଆପଣ ସମର୍ପିତା, ହୁଏତ ଆଜ୍ଞା ଆପଣ ସେଠୁ ଆହୁରି ଅନୁପ୍ରାଣିତ ହେଇକରି ଆଜ୍ଞା ଓଡ଼ିଶାର ବିଭିନ୍ନ କଳା ସଂସ୍କୃତି, ଓଡ଼ିଶାର ଯେଉଁ ପରମ୍ପରା ରହିଛି, ତା'ର ମଧ୍ୟ ପଟ୍ଟଭୂମିରେ ଆପଣ ଅନେକ ଚିତ୍ର ସୃଷ୍ଟି କରିଦେଇପାରନ୍ତି। ଆଜ୍ଞା ତେଣୁ ଜାଣି ସେଥିପାଇଁ ଆପଣ ବିଭିନ୍ନ ଆର୍ଟ ମ୍ୟାଗଜିନ୍ ବା ଜର୍ନାଲକୁ ମଧ୍ୟ କିଛି କିଛି ସାମ୍ପଲ୍ ପଠାଇବା ଉଚିତ ନୁହେଁ କି? ନିଶ୍ଚିନ୍ତ ଭାବରେ ଭାଗ୍ୟଶ୍ରୀ, ଆପଣ ପ୍ରତ୍ୟେକ ଦିନର ଆପଣଙ୍କର ଦିନଚର୍ଯ୍ୟା କ'ଣ, ଆପଣ କେମିତି କ'ଣ କରନ୍ତି ସକାଳୁ ସନ୍ଧ୍ୟା ଯାଏ? ସକାଳେ ମୁଁ ଉଠେ 5:30ରେ, ଉଠିକି ମର୍ଣ୍ଣିଂ ୱାକ୍ ପାଇଁ ଯାଏ, ରିଟର୍ନ 7:00-7:30 ଭିତରେ ହୁଏ। ତାପରେ ଆସିକି ମୋର ନିତ୍ୟକର୍ମ ସାରିକି ଠାକୁର ପୂଜା କରିକି ବ୍ରେକଫାଷ୍ଟ କରେ। ତାପରେ ମୋର କ୍ଲାସ୍ ଥିବ ଯଦି ସେଦିନ ମୁଁ କ୍ଲାସ୍ କରେ, ନହେଲେ ଘରେ ଆମର ଗୋଟେ ଛୋଟ ପୁଅ ଅଛି, ତା ସହିତ ଟିକେ ରହେ, ତାର ପଢାପଢି ଟିକେ ଦେଖେ। ତାପରେ ମତେ ଯଦି କ୍ଲାସ୍ର କିଛି କାମ ପଢା ଥିବ ତ ସେଗୁଡ଼ାକ କମ୍ପ୍ଲିଟ୍ କରେ। ଦେନ୍ ମୁଁ ଆଫ୍ଟରନୁନ୍ରେ ଲଞ୍ଚ କରିସାରିଲା ପରେ ମୁଁ ସେଇ ଟାଇମ୍ରେ କିଛି କାମ ନଥାଏ, ସେଇ ଟାଇମ୍ଟା ପୁରା ୟୁଟିଲାଇଜ୍ କରେ ମୋର ପେଣ୍ଟିଂ ପାଇଁ ଆଚ୍ଛା। ଆଫ୍ଟରନୁନ୍ଟା। ତାପରେ ଇଭିନିଂରେ ବି ଯଦି ମତେ ଚାନ୍ସ ମିଳେ ତ ପେଣ୍ଟିଂ କରେ, ନହେଲେ ମୁଁ ପଢା କାମ କରେ। ଆପଣ ଶାରୀରିକ ବ୍ୟାୟାମ କିଛି କରନ୍ତିନି? ସେଇ ସାର୍ ମର୍ଣ୍ଣିଂ ୱାକ୍ ହିଁ ଯେତିକି କରେ ସେତିକି। ସେତିକି ଆଉ ଆପଣଙ୍କର ଖାଇବା ପ୍ରଣାଳୀ କ'ଣ ଖାଆନ୍ତି? ମର୍ଣ୍ଣିଂରେ ନର୍ମାଲ ଯାହା ଘରେ ବନା ହେଇଥାଏ। ଆପଣଙ୍କର ଫେଭରେଟ୍ ଡିଶ୍? ଫେଭରେଟ୍ ତ ମୋର ସେମିତି କିଛି ନାହିଁ, ଯାହା ବି ଦେଲେ ମୋର ଚଳିଯାଏ, କିଛି ପ୍ରୋବ୍ଲେମ୍ ନାହିଁ ମୋର। ଏ ପ୍ରଶ୍ନ ପଚାରିବାର ପଛରେ ଗୋଟେ ଉଦ୍ଦେଶ୍ୟ ଅଛି, ଆଜିର ଯୁବଗୋଷ୍ଠୀ ଜଙ୍କ୍ ଫୁଡ୍କୁ ଭଲ ପାଆନ୍ତି। ନା ନା ସାର୍, ସେଗୁଡ଼ା ନାହିଁ, ଆମର ଘର ଫୁଡ୍ ହିଁ ଆମେ ବେଶୀ ପ୍ରିଫର କରୁ, ଯଥା ରୁଟି ଭଜା ଉପମା ଚୁଡ଼ା କିଛି ବି, ଆମର ଘର ଫୁଡ୍ ହିଁ ସମସ୍ତେ ବେଶୀ ପ୍ରିଫର କରନ୍ତି। ଆଚ୍ଛା, ଆପଣ ନିଜେ କିଛି ବନେଇ ପାରନ୍ତି? ଆଜ୍ଞା ସାର୍, ମୁଁ ରୋଷେଇ କରେ, ଇଭେନ୍ ସରାଙ୍ଗରେ ଆମେ ମୁଁ ରୋଷେଇ କରିକି ହିଁ ଖାଏ ନିଜେ। ଆପଣଙ୍କର ତ ହଷ୍ଟେଲ ଥିବ? ନାଇଁ, ମୁଁ ମେସ୍ରେ ରହେ, ଆପଣ ମେସ୍ରେ ରୁମ୍ ନେଇକି। ଆଜ୍ଞା, ଆପଣଙ୍କ ସହିତ ଆଉ ଆପଣଙ୍କର ବାନ୍ଧବୀ ମଧ୍ୟ ରହୁଥିବେ, ନାଇଁ କି? ଆଜ୍ଞା ହଁ, ଆଚ୍ଛା 3 ଜଣ ରହୁଛୁ ମିଶିକି, ରୋଷେଇ କରିକି ହିଁ ଖାଉ। ଆଚ୍ଛା, ଗୋଟେ କଥା ମୋତେ କୁହନ୍ତୁ, ଆପଣ ଏଇ ଯେଉଁ କଳାର ଗୋଟେ ପରିସର ସୃଷ୍ଟି କଲେଣି ଆପଣଙ୍କର ଘର ଭିତରେ ବା ନିଜ ପାଇଁ, ନିଜ ଚାରିପଟେ, ପ୍ରଧାନମନ୍ତ୍ରୀ ମଧ୍ୟ ଆପଣଙ୍କ ବିଷୟରେ କହିଛନ୍ତି, ଏବଂ ଅନ୍ୟାନ୍ୟ ସୋର୍ସରୁ ମଧ୍ୟ ଆପଣଙ୍କ ପାଇଁ ଆସୁଥିବ ବିଭିନ୍ନ ପ୍ରକାର ପ୍ରଶଂସାର ବାର୍ତ୍ତା, ଆକାଶବାଣୀ କଟକ ମଧ୍ୟ ଆପଣଙ୍କ ସହିତ କଥା ହେଉଛି, ଆପଣ ମଧ୍ୟ ସମୟ ଦେଇଛନ୍ତି ଅନ୍ୟ ମିଡ଼ିଆକୁ, ଆପଣ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ, ୟା ପରଠୁ ଆପଣଙ୍କ ଜୀବନର ମୋଡ଼ କେମିତି ବଦଳିବ? ନିହାତି ତ ବଦଳିବ, କାହିଁକି ନା ଆପଣ ଗୋଟିଏ ସରଳରେଖାରେ ଚାଲୁଥିଲେ, ପାଠ ପଢ଼ୁଥିଲେ, କାମ କରୁଥିଲେ, ତା ଭିତରେ ପ୍ୟାସନ୍ ରହିଥିଲା, ହଠାତ୍ ୟୁ ବିକେମ୍ ଫେମସ୍ ଓଭର ନାଇଟ୍। ଆଜ୍ଞା ସାର୍, ତ ଏବେ ତ ମୋର ଚାଲିଛି ଗୋଟେ ପଢ଼ାଟା, ଯୋଉ ସେଇଟାକୁ ଆଗ କମ୍ପ୍ଲିଟ୍ କରିବାର ଅଛି, ଆଉ ପ୍ୟାସନ୍ଟା ମୋର ଯେମିତି ଚାଲିଛି ମୁଁ ସେଇଟାକୁ କଣ୍ଟିନ୍ୟୁ ହିଁ କରିବି। ଆଉ ପଢ଼ାଟା କମ୍ପ୍ଲିଟ୍ ହେଲା ପରେ ଟୋଟାଲି ଫୁଲ୍ ଫୋକସ୍ ମୋ ପ୍ୟାସନ୍କୁ, ଆଉ ଭାବିଛି ନିଜର ଗୋଟେ ଷ୍ଟାର୍ଟଅପ୍ ଷ୍ଟାର୍ଟ କରିବି। ଆରେ ଆରେ ଆରେ, ଏ ବିଗ୍ ଡ୍ରିମ୍ ଦ୍ୟାଟ୍ ୟୁ ହାଭ୍ ଆଜ୍ଞା ଡ୍ରିମ୍ଡ। ଘରର ପୁରା ସପୋର୍ଟ ଅଛି କି ଏଟା କମ୍ପ୍ଲିଟ୍ ହେଲା ପରେ ସେଇଟା ଷ୍ଟାର୍ଟ କରିବା। ଆଉ ଯେଉଁମାନେ ଆପଣଙ୍କ ଭଳି ଚିତ୍ର କରୁଛନ୍ତି, ସ୍ୱପ୍ନ ବି ଆଜ୍ଞା ଦେଖୁଛନ୍ତି,
କିନ୍ତୁ ସୁବିଧା ବା ସୁଯୋଗ ଅଭାବରୁ ସେମାନେ ବୋଧେ ସେଇ ପ୍ଲାଟଫର୍ମ ପାଇନାହାନ୍ତି, କି ଆପଣଙ୍କ ଭଳି ଏତେ ଯେଉଁ ଜ୍ଞାନକୌଶଳର ଅଧିକାରୀ ହୁଏତ ହେଇନାହାନ୍ତି, କିନ୍ତୁ ପ୍ରତିଭା ଅଛି, ଆଜ୍ଞା ସେମାନଙ୍କୁ ଆପଣ କ'ଣ କହିବେ? ଆଜ୍ଞା ସାର୍, ସାର୍ ଯଦି ପ୍ୟାସନ୍ ଆପଣଙ୍କର ଅଛି ଦେନ୍ ଆପଣ ତା ପାଇଁ ନିହାତି ଭାବରେ କିଛି ନା କିଛି ଗୋଟେ ୱେ ବାହାର କରିପାରିବେ। ଯେମିତିକି ମୋର ପ୍ୟାସନ୍ ଥିଲା ପେଣ୍ଟିଂ, ତ ମୁଁ ଇନଷ୍ଟାଗ୍ରାମରେ ସର୍ଚ୍ଚ କରିଛି, ୟୁଟ୍ୟୁବରେ ସର୍ଚ୍ଚ କରିଛି କେମିତି କରିବି କ'ଣ କରିବି। ତ ଆପଣ ପ୍ୟାସନ୍ ପାଇଁ ଆପଣ ନିଜେ ନିଜେ ୱେ ବାହାର ବାହାର କରି ଚାଲିବେ। ଆପଣଙ୍କୁ କିଛି କରିବାକୁ ପଡ଼ିବନି କି କେହି କହିବାକୁ ପଡ଼ିବନି, ଆପଣଙ୍କ ପାଇଁ ନିଜେ ନିଜେ ଭଗବାନ ରାସ୍ତା ଦେଖେଇ ଚାଲିବେ। ଆପଣଙ୍କୁ ଭଗବାନ ରାସ୍ତା ସେମିତି ଦେଖେଇ ଚାଲିଲେ? ଆଜ୍ଞା ସାର୍, ମୁଁ ଜଗନ୍ନାଥଙ୍କୁ ବହୁତ ବିଲିଭ କରେ, ଆଉ ଜଗନ୍ନାଥ ମୋତେ ନିହାତି ଭାବରେ କୃପା ରଖିଛନ୍ତି, ସେଥିପାଇଁ ମୁଁ ପଟ୍ଟଚିତ୍ର ଆଙ୍କି ପାରୁଛି। ଏବେ ଯେଉଁ ପ୍ରଧାନମନ୍ତ୍ରୀ ଆପଣଙ୍କ ବିଷୟରେ କହିସାରିଲା ପରେ, ଆଉ ଆଜି ଆମର ଇଣ୍ଟରଭ୍ୟୁ ଭିତରେ ଯେଉଁ ସମୟ ବିତି ଯାଇଛି, ତା ଭିତରେ କିଛି ଆଙ୍କିଛନ୍ତି? ନା ସାର୍, ଏବେ ମୁଁ 2 ଦିନ ହେଲା କିଛି ଆଙ୍କି ପାରୁନି। ଆପଣ ଭାବିଲେ ଲେଟ୍ ଅସ୍ ସ୍ଲିପ୍, ଆଜ୍ଞା ସାର୍, ଲେଟ୍ ଅସ୍ ଏନ୍ଜୟ ଦ ମାନେ ଦ ପପୁଲାରିଟି ଅର୍ ଦ ଆଜ୍ଞା ସାର୍, ନହେଲେ ମୁଁ ଯେମିତି ହେଲେ ବି ଦିନକୁ ଟାଇମ୍ ବାହାର କରିକି ପେଣ୍ଟିଂଟା ନିହାତି କରେ ଡେଲି। କିନ୍ତୁ ଆପଣ ସମୟ ତ ତା ତ ସଦୁପଯୋଗ କରିବେ ଏବଂ ସେଇ କାମ ହିଁ ତ ଆଜ୍ଞା କରିବେ, ଆଜ୍ଞା ସାର୍, ନାଇଁ କି? ଆଜ୍ଞା ପପୁଲାରିଟି ତ ଆସିବ ଏବଂ ଲୋକପ୍ରିୟତା ତ ସବୁବେଳେ ସୃଷ୍ଟି ହେବ, ଆଜ୍ଞା ସାର୍, ବିଭିନ୍ନ ଉତ୍ସରୁ ଏବଂ ବିଭିନ୍ନ ଗଣମାଧ୍ୟମରୁ ଆପଣଙ୍କ ପାଖକୁ ବାର୍ତ୍ତା ଆସିବ, ସେମାନେ ମଧ୍ୟ ଆସିବେ, ପଚରା ଉଚରା କରିବେ, କିନ୍ତୁ ସମୟ ଆପଣଙ୍କର ଏବଂ ଆପଣ ତାକୁ ହିଁ ତ ଜୁଡିସିୟସ୍ଲି ୟୁଜ୍ କରିବେ, ଆଜ୍ଞା ସାର୍, ନାଇଁ କି? ଆଜ୍ଞା, ଧନ୍ୟବାଦ ଭାଗ୍ୟଶ୍ରୀ, ଆମ ସହିତ ଆପଣ କଥା ହେଲେ, ଆପଣଙ୍କର ଅନୁଭୂତି ବାଣ୍ଟିଲେ, ଆପଣଙ୍କର ସ୍ୱପ୍ନ ବିଷୟରେ ବି କହିଲେ, ତେଣୁ ଆକାଶବାଣୀ କଟକ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।